ବବି ଦାସଙ୍କ ପ୍ରଶ୍ନର ଉତ୍ତର ହେଉଛି ତାଙ୍କର ପାଠ କମ୍ ବସ୍ତାନୀ ବଡ଼। ଓଡ଼ିଶା ସମ୍ପର୍କରେ ଓଡ଼ିଶା ସମ୍ପର୍କରେ ଓଡ଼ିଶାର ମହାପୁରୁଷଙ୍କ ସମ୍ପର୍କରେ ତାଙ୍କର ଜ୍ଞାନ ଗାରିମା କମ୍ ଅଛି। ଯେଉଁମାନେ ଜାତି ଏ ଦେଶ ପାଇଁ କାମ କରିଛନ୍ତି ତାଙ୍କୁ ସମ୍ମାନ କଲେ ତାଙ୍କୁ କଷ୍ଟ ହୁଏ, ଗାତ୍ରଦାହ ହୁଏ। ତେଣୁ ଏଭଳି ମନ୍ତବ୍ୟ ଦେଇ ସେ ନିଜର ଗାରିମା ତାଙ୍କ ଦଳର ଗାରିମା ନଷ୍ଟ କରିଛନ୍ତି। ଏଇଟା ଭର୍ତ୍ତୃହରି ବାବୁଙ୍କ ବୁଦ୍ଧି ନୁହେଁ, ଏଇଟା ଧର୍ମେନ୍ଦ୍ର ବାବୁଙ୍କ ବୁଦ୍ଧି। ଓଡ଼ିଶାରେ ଥିବା ମହାପୁରୁଷ ଓଡ଼ିଶାର ଗୌରବକୁ ଦିଲ୍ଲୀ ଦରବାରରେ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଅହରହ ପ୍ରଚେଷ୍ଟା କରୁଛନ୍ତି। ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା ଏବଂ ଓଡ଼ିଶାର ଐତିହ୍ୟକୁ ପଛରେ ସେମାନେ ଆଦୌ ଚିନ୍ତା କରୁନାହାନ୍ତି। କେବଳ ଭୋଟ ସର୍ବସ୍ୱ ରାଜନୀତିରେ ସେମାନେ ବିଶ୍ୱାସ କରନ୍ତି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଆର ବୀରତ୍ୱ, ଓଡ଼ିଶାର ପରାକ୍ରମ, ଓଡ଼ିଶାର ଇତିହାସକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଉଦ୍ୟମ କରିଛନ୍ତି।